ମଙ୍ଗରାଜ ଆପଣ କୁହନ୍ତୁ, ପ୍ରଭାତୀ ମ୍ୟାଡମ୍ ଯାହା କହୁଛନ୍ତି ଦୁଇ ଦୋକାନ ମିଶି ଗୋଟିଏ ଦୋକାନ ହୋଇଯାଇଛି, ଯୋଉଟା ପ୍ରଭାତୀୟତା ଯୋଉଟା କହୁଛନ୍ତି ସେ କିଛିଟା ଅନୁସାରେ ସତ, କାହିଁକି ନା ଦୀର୍ଘ 35 ବର୍ଷ ଧରି କଂଗ୍ରେସର ଯିଏ ନେତୃତ୍ୱ ନଉଥିଲେ ସିଏ ହଠାତ୍ ବିଜେଡିକୁ ସମର୍ଥନ ଦେଲେ। କଂଗ୍ରେସର ଯିଏ ଜଣେ ସରପଞ୍ଚ ଚେୟାରମ୍ୟାନ୍ ଥିଲେ, ଯିଏ ଜିଲ୍ଲା ପରିଷଦ ଥିଲେ, ସେ ବିଜେପି ଦଳକୁ ଗଲେ, ଏଟା ସତ କଥା, ଯୋଉଟା ସତ ଆମେ ମାନିବାନି। ସେଇଥିପାଇଁ ଅର୍ଥାତ୍ କଂଗ୍ରେସର ଯୋଉ ନେତୃମଣ୍ଡଳୀ ପଞ୍ଚାୟତ ସ୍ତରରେ ଯୋଉ ନେତୃତ୍ୱ ଯୋଉମାନେ ନଉଥିଲେ ସେମାନେ ଡିସାଇଡ୍ କରିପାରିଲେନି କଣ କରିବେ, କିନ୍ତୁ ଏବେ ସେମାନେ ଯୋଉମାନେ ଥରେ କଂଗ୍ରେସରେ ଅଛନ୍ତି ସେମାନେ କୋଉ ଦଳରେ ରହିପାରିବେ ନାହିଁ। ଏବେ ଆପଣମାନେ ଦେଖୁଥିବେ, ଆମେ ଯୋଉଟା ଏବେ ପ୍ରଭାତୀୟତା କହୁଥିଲେ, ଆମେ ଏବେ ଗୋଟେ ପଦଯାତ୍ରା କରିଥିଲୁ, ସେଥିରେ କେତେ ସଂଖ୍ୟାରେ ଲୋକ ଥିଲେ ମୁଁ କହିବିନି, ଆପଣମାନଙ୍କର ଟିଭି କରି ଟେଲିଭିଜନ ବା ଆପଣମାନେ ଯୋଉମାନେ ବସିଛନ୍ତି ସେମାନେ ଜାଣିଛନ୍ତି। ତେଣୁକରି ଏବେ ଆସ୍ତେ ଆସ୍ତେ ମୁଁ ତ କହୁନି ଯେ ଏମିତିଆ ଏବେ ହଠାତ୍ ଆମର ବିଜେପି ବିଜେପି ଯୋଉ ଦୃଢତା ସହ କହୁଛି ଯେ ଭୋଟ ପରସେଣ୍ଟେଜ ବଢିଛି, ଦଳର ପ୍ରାର୍ଥୀ ବିଜୟ ହେବେ, କଂଗ୍ରେସର ସେହି ଦୃଢୋକ୍ତି ଅଛି କି ମଙ୍ଗରାଜ ବାବୁ? ଆଚ୍ଛା 100% ମୁଁ ଏଥର କହୁଛି, ବିଜେପି କେତେ ଭୋଟ ପାଇବ ସିଏ ତାଙ୍କର ନିଜେ ମଧ୍ୟ ଆସ୍ତେ ଆସ୍ତେ ଆକଳନ କରିସାରିବେଣି, ମୁଁ ଏଟା କହିବା ଉଚିତ ନୁହେଁ। ସେ କଣ ଆମେ ତ ତୃତୀୟ ସ୍ଥାନରେ ଅଛୁ, 10,000 ଭୋଟ ପାଇଛୁ, ମୁଁ ଏଇନା ଯଦି ଆପଣମାନଙ୍କ ଆଗରେ କହିବି ଲୋକ ଆମ ହସିବେ ମୋ କଥା ଶୁଣି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏଥର କଂଗ୍ରେସ ପିପିଲିରେ ଭଲ ରେଜଲ୍ଟ କରିବ, ଏଟା ମୁଁ ଦୃଢ଼ୋକ୍ତି ସତ କହୁଛି, ସେଟା ଆପଣ ନିଜେ ଉପଲବ୍ଧି କରିବେ। ଭଲ ରେଜଲ୍ଟର ଅର୍ଥ ଆମେ ବୁଝିବୁ ଯେ କଂଗ୍ରେସ ବିଜୟୀ ହେବ? ଆମେ ନିଶ୍ଚିତତା ଆଶା କରିବୁ। ଏହା ପୂର୍ବରୁ ଆପଣ କହୁଥିଲେ ଯିଏ ନିର୍ବାଚନ ଲଢିବ ସେ ତ ବିଜୟୀ ହବା ପାଇଁ ହିଁ ଲଢିବ, ସିଏ କଣ ହାରିବା ପାଇଁ ଇଲେକ୍ସନ ଲଢେଇକି? ଆମେ ତ ଯିଏ ବି ଇଲେକ୍ସନ ଲଢିବ ସେ ବିଜୟୀ ହବା ପାଇଁ ହିଁ ଲଢିବ, ଆମେ ନିଶ୍ଚିତ ଆଶା କରିବୁ। ବର୍ତ୍ତମାନ ଆପଣ ଦେଖନ୍ତୁ ବିଜେଡିରେ ଏବେ ତାଙ୍କ ଭିତରେ ତାଙ୍କର ଫ୍ୟାମିଲି ଭିତରେ ଏଟା ସମସ୍ତେ ଜାଣିଛନ୍ତି, ମୁଁ ଏଟା କହିବା ଉଚିତ ନୁହେଁ, ତଥାପି ସେଠି ଦୁଇ ଭାଗ ହେଇକି ଅଛି। ବିଜେପି ମଧ୍ୟ ଏବେ ଦୁଇ ଭାଗ ହେଇକି ଅଛି। ବିଜେପିର ଯୋଉମାନେ ଡେଲାଙ୍ଗ ବ୍ଲକର ଲୋକ ଯୋଉମାନେ ତାଙ୍କୁ ସମର୍ଥନ ଦଉଥିଲେ ବର୍ତ୍ତମାନ ସେମାନେ ସମର୍ଥନ କରୁନାହାନ୍ତି, ଏଟା ଶ୍ରୀଲଙ୍କା ଏବେ ମଝିରେ ଗୋଟେ ମିଟିଂ ମଧ୍ୟ ସେମାନେ କରିଥିଲେ କିଛି ଲୋକଙ୍କୁ ନେଇକି।